ଦେଉଛି ମାଗ ଓଇ ଦୁଇ କାଟା ବେଳେ କାହାକୁ କାଠି ସେକି ଖାଲି ଲାଗେ ଯିବେ ଦୁଇ ଲାଖ ଟଙ୍କା ଦେଇ କ'ଣ ଦୁଇ ଲକ୍ଷ ବଠେ ଡାଲ ଦେଖେ ଲତା ଇଙ୍କାରେ ଢୋକା ଦିଆ ସେ ତବୁ ସେ ଡାଲ ଗତବାର ଭାଙ୍ଗିଲେ ଏବାର ଏଟା ସେମିତି ଭାଙ୍ଗେ ପାସ୍ ଗି ପରେ ଗେସେ ଜାୟା ଓଇଟି ପାଖି ମାରା ଗେସେ ପାଖି ଗୋଷ୍ଠ ଯିବେ ଯେ ହେଉଛି ମୁଁ ଦୁଇ ଥର ୟା ବରଗୁଲା ସେ ତିନ ଛଅର ଚାରିଶହ କହିଯିବେ କହିଯିବେ Mm-hmm.